ଆମର ହିନ୍ଦୁ ରୀତିନୀତି ଅନୁସାରେ ବାର ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି ଜଣା। ଏଇ କାର୍ତ୍ତିକ ମାସରେ ଓଡ଼ିଶାର ଜନସାଧାରଣ ଆଧ୍ୟାତ୍ମିକତାରୁ ହିଁ ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। କୁଆଡ଼େ କୁହାଯାଏ ବଙ୍ଗ ବି ଏ ମାସରେ ଆଇଁଷ ଛାଡ଼ି ଦେଇଥାଏ। ନମସ୍କାର ବନ୍ଧୁଗଣ, ଓଙ୍କାର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ନୟାଗଡ଼ ଜିଲ୍ଲାର ମିଟୁଆଣୀ ଗ୍ରାମକୁ ଯିବା। ଆମେ ସୂଚନା ପାଇଛୁ ମିଟୁଆଣୀ ଗ୍ରାମବାସୀମାନେ ଏହି କାର୍ତ୍ତିକ ମାସର ପଞ୍ଚୁକରେ କୁଆଡ଼େ ବଡ଼ ଧୁମଧାମରେ ଯଜ୍ଞ ସମାରୋହ କରନ୍ତି। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏବଂ ସହଯୋଗିତ ଏହି କାର୍ଯ୍ୟକ୍ରମରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଥାନ୍ତି। ତେବେ ଆସନ୍ତୁ ସେ ଯଜ୍ଞର ସବିଶେଷ ବିବରଣୀ ଜାଣିବା। ନମସ୍କାର ଆଜ୍ଞା, ଆପଣ କ'ଣ ଏଠି ପୂଜାରୀ ଅଛନ୍ତି? ଆଜ୍ଞା, ଏଠି ଯଜ୍ଞ କେତେ ଦିନ ହେଲା ହେଲାଣି? ଅନେକ ଦିନ ହେଲାଣି। ଆମକୁ ଟିକେ ଯଜ୍ଞ ବିଷୟରେ କହନ୍ତୁ କିଛି। ହଁ କହୁଛି, ତାହେଲେ ଯଜ୍ଞ ଯେତେବେଳେ ଆରମ୍ଭ ହେବ କରିବାକୁ ଗଲୁ ଯେଉଁ ସାତ ଜଣ ରହିବା କଥା ଆଗ ନିର୍ଦ୍ଦିଷ୍ଟ ହେଇଗଲା, ଆଉ ମହାପୁର ଯେମିତି ଆସିଲେ ଆଉ ପୁରୋହିତ ଆମର ଆସିଲେ, ଆଉ ଯେ ସକାଳ ପୂଜା ପାଠ କରିବା କଥା କରି ଆମେ ବର୍ତ୍ତମାନ ସିଦ୍ଧ ଗୋଟେ ଭଲ ଭାବରେ ଗାଁ ଗଲା ବା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ଯୋଗାଯୋଗରେ ଆଉ ବର୍ତ୍ତମାନ ଜିନିଷଟା ଆମର ଭଲ ହେଇଥାଏ। କେତେ ସୁନ୍ଦର ଏ ଯଜ୍ଞ କେତେ ଦିନ ଧରିକି ହେଉଛି? ହେଲେ ତା ଠିକ ନାହିଁ, ଅନେକ ଦିନ ଭଳିଆ ହେଲାଣି ଯଜ୍ଞ। କେବେ ଆରମ୍ଭ ହେଉଛି, କେବେ ସରୁଛି? ଆରମ୍ଭ ହେଉଛି ନବମୀ ଅଣା ନବମୀ, ଆଉ ପୂର୍ଣ୍ଣମୀ ଦିନ ଆମର ପୂର୍ଣ୍ଣାହୁତି ହେଉଛି। ପୂର୍ଣ୍ଣାହୁତି ଦିନ ଆପଣ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି କି? ହଁ, ଠାକୁରଙ୍କର ଯାହା ବରାଦ ଅଛି ଧୂପ ଦୀପ ଆଉ ଫୁଲ ଚନ୍ଦନ ପ୍ରଥମରୁ କରାଯିବ, ତାର ଭୋଗରାଗ ପୂଜାଯିବ, ଆଉ ତାପରେ ଯଜ୍ଞ ଆମର ଗୀତା ଯାହା କିଛି ବାକି ଥିବେ ତାଙ୍କୁ ସବୁ ପଢି ତାପରେ ତାଙ୍କୁ ଆହୁତି ନେଉଛୁ, ଆଉ ତାପରେ ଲାଷ୍ଟକୁ କରି ତାପରେ ଆଉ ତାଙ୍କ ମତ ପାଠ ଉତ୍ତାଳ କରି ପୂର୍ଣ୍ଣାହୁତି ଭାବରେ ସଫଳ କରିବେ। ଯେ ପୀଠରେ ଠାକୁରାଣୀ କି ରୂପରେ ପୂଜା ପାଉଛନ୍ତି? ସେ ମା ରୂପରେ। ମାଆଙ୍କ ନାଁ କ'ଣ ଅଛି? ମାଆଙ୍କ ନାଁ ଅଛନ୍ତି ଶ୍ରୀ ମା ମଙ୍ଗଳା ଦେବୀ। ଆପଣ କେତେ ଦିନ ହେଲା ମାଆଙ୍କ ସେବା କରି ଆସୁଛନ୍ତି? ମୁଁ 5 ବର୍ଷ ହେଲା ଆସୁଛି। ମାଆଙ୍କ ବିଷୟରେ ଆମକୁ କିଛି କହିବେ? ହଁ, ମା ଆମର ପରମ ବୈଷ୍ଣବୀ ମଙ୍ଗଳା ମା, କିନ୍ତୁ ଗ୍ରାମ୍ୟ ଦେବତୀ, ଆଉ ତା କରୁଣାରୁ ସବୁକିଛି ଭଲ ହେଉଛି। ଆଉ ଯେତେବେଳେ କାର୍ତ୍ତିକ ମାସ ଆସୁଛି ମୁଁ ପୂଜା ହିସାବରେ ଗୋଟେ ଅନୁଭବ କରୁଛି, ଯେମିତି ଟାଇମ୍ ହେଇଯାଉଛି ଗାଧୁଆ ଟାଇମ୍ ତାର ଆଳତି ପାଳି ଧୋଇ ଟାଇମ୍ ଡେରି ହେଇଯାଉଛି, ତା ପୂର୍ବରୁ ମୋତେ ସୂଚକ ଦେଲା। ମନୁଷ୍ୟାଂ ସହସ୍ରେଷୁ କଶ୍ଚିତ୍ ଜଗତି ସିଦ୍ଧୟେ ଯତତାଂ ଏତ୍ମପି ସିଦ୍ଧାନାଂ କଶ୍ଚନ ମାବିଧି ତତ୍ତ୍ୱତଃ। ଓଂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ନିରାପନ ବାୟୋ ଖମନ ବୁଦ୍ଧିରେବ ଚ ଅହଂକାର ଇତି ଅମେହେ ନିର୍ଣ୍ଣା ପ୍ରକୃତିରଷ୍ଟଃ। ଓଂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଭୂତାନି ସର୍ବାଣି ଉପଧାରୟ ଅହଂ କୃଷ୍ଣସ୍ୟ ଜଗତଃ ପ୍ରଭବଃ ପ୍ରଳୟ ତଥା। ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣାଇବ। ଓଂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଅସୋହଂ ଅସି ମତ୍ସୁକନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ସଦଃ ଖେ ପୌରୁଷ ନୃଷୁ। ଓଂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ।
ବୋଧିର୍ବୁଦ୍ଧିମତା ବସ୍ମି ତେଜ ତେଜସ୍ମି ନାମହମ୍ ରାଗ ବିବର୍ଜିତ ଧର୍ମା ବିରୋଧ ଭୂତେଷୁ କାମସ୍ମିନ୍ ଭରତର ସହ ଯେ ଚୈବ ସାତ୍ତ୍ୱିକା ଭାବା ରାଜସା ତାମସାଶ୍ଚ ଯେ ମତ ଏମିତି ତାନ୍ ବିଦ୍ଧି ନ ତ୍ୱହନ୍ତି ସୁତେ ମୟି ଜଗତ୍ ମୋହିତ ନାଭି ଜାନାତି ମାମେଭ୍ୟଂ ପରମବ୍ୟୟମ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଓଂ ନମୋ ଭଗବତେ ବାସୁଦେବାୟ ଗୁଣ ମୟି ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତି ଦେ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଓଂ ନମୋ ଭଗବତେ ବାସୁଦେବାୟ ପଦ୍ୟନ୍ତେ ନରାଧମାଃ ମୟୟା ପରତଂ ଜ୍ଞାନ ଆସୁରଂ ଭାବମାଶ୍ରିତଃ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଚତୁର୍ବିଧା ଭଜନ୍ତେ ମାଂସନଃ ସୁକୃତିନୋର୍ଜୁନ ଆତ୍ମଜିଜ୍ଞାସୁରଥାରଥି ଜ୍ଞାନୀ ଚ ଭରତର୍ଷଭ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବିଶିଷ୍ୟତେ ପ୍ରିୟ ହି ଜ୍ଞାନୀ ଅତି ରଥଂ ମହଂସ ଚମ ପ୍ରିୟଃ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଓଂ ନମୋ ଭଗବତେ ବାସୁଦେବାୟ ଉଦାରଃ ସର୍ବୈବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତଂ ଆସ୍ତିତଃ ସ ହି ଯୁକ୍ତାତ୍ମା ମାମେବ ନୂତନଂ ଗତିମ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ କାମୈସ୍ତୈରିସ୍ତୈରିହୃତ ଜ୍ଞାନଃ ପ୍ରପଦ୍ୟନ୍ତେ ଅନ୍ୟ ଦେବତାଃ ତଂ ତଂ ନିୟମମାସ୍ତାୟ ପ୍ରକୃତ୍ୟାଃ ନିୟତାଃ ସ୍ୱୟଃ ତଦ୍ଭବତ୍ୟଳପମେତସାମ୍ ଦେବାନ୍ ଦେବଜୋଜନ୍ତି ମଦଭକ୍ତା ଜନ୍ତି ମାମପି ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଓଂ ନମୋ ଭଗବତେ ବାସୁଦେବାୟ ଅବ୍ୟକ୍ତଃ ବ୍ୟକ୍ତିମାପରଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଦାନନ୍ତ ମାଦ୍ୟମନୋତ୍ତମମ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଓଂ ନମୋ ଭଗବତେ ବାସୁଦେବାୟ ମାଂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ ନାଭି ଜାନାତି ଲୋକମାମଜପ୍ୟୟମ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବେଦାଂ ସମତୀତାନି ବର୍ତ୍ତମାନାନି ଚାର୍ଯ୍ୟ ଭବିଷ୍ୟାଣି ଚ ଭୂତାନି ମାତୃ ବେଦନ କଶ୍ଚନ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଚ୍ଛା ଦେଶ ସମୁଥେନଂ ଦ୍ୱନ୍ଦ୍ୱମହେନ ଭାରତ ସର୍ବଭୂତାନି ସର୍ବମୋହଂ ସର୍ଗେ ଜାନ୍ତି ପରନ୍ତପ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଯେ ସଂତନ୍ତର୍ଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାଂ ତେ ଦ୍ୱନ୍ଦ୍ୱମୋହ ନିର୍ମୁକ୍ତା ଭଜନ୍ତେ ଏବଂ ଦୃଢ଼ବ୍ରତଃ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ସ୍ୱରାମରଣ ମୋକ୍ଷାୟ ମହାଶ୍ରିତ୍ୟ ଯତନ୍ତି ଯେ ହେ ବ୍ରହ୍ମ ତଦ ବିଦୋ କୃଷ୍ଣ ଅଧ୍ୟାତ୍ମ କର୍ମ ଚାଖିଳମ୍ ଓଂ ନମୋ ଭଗବତେ ବାସୁଦେବାୟ ସ୍ୱାହା ସାଧି ଭୂତାଧି ଦୈବମଂ ସାଧି ଯଜ୍ଞଂ ଚ ଯେ ବିଦୋ ପ୍ରୟାଣ କାଳେ ବିଚଂ ମନ୍ତି ଦୁର୍ଯୁକ୍ତ ଚେତସଃ ଓଂ ନମୋ
ଭଗବତ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ ଓଂ ଶ୍ରୀ ପରମାତ୍ମନେ ନମଃ ଅର୍ଜୁନ ଉଚ ତଦ ବ୍ରହ୍ମ କିମ୍ ଆଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତ ଚ କିଂ ପ୍ରୋକ୍ତମ ଅଧିରୈବ କିମୁଚ୍ୟତେ କଥଂ କୋତ୍ର ଦେହସ୍ମିନ୍ ମଧୁସୂଦନ ପ୍ରାୟଣ କଳେ ଚ କଥଂ ଜେଯସି ନିୟତାତ୍ମଭିଃ ଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବଧ୍ୟାତ୍ମମୁଚ୍ୟତେ ଭୂତଭାବତ କରୋ ବିସର୍ଗ କର୍ମ ସଙ୍ଗୀତ ଅଧିଭୂତଂକ୍ଷରୋ ଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଚତୁମି ବାକ ଦେହେରିହବତଂବର ଅନ୍ତଃକାଳେ ଚ ମାମେବଂ ସ୍ମରଣୋକ୍ତାକଳେଭରମ୍ ଗ୍ରହ ପ୍ରଜାତି ସମତ ଭାବଂ ଜାତି ନାସ୍ତ୍ୟତ୍ର ସଂଶୟ ବ୍ରହ୍ମାତି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରମ୍ ତନ୍ତମେତି କୌନ୍ତେୟ ସଦା ତତ୍ ଭାବ ଭାବିତ ସର୍ବେଷୁ କାଳେଷୁ ମହାନ ସ୍ମର ଯୁଦ୍ଧ ଚ ମୌର୍ଯ୍ୟାରପିତ ମନ ବୁଦ୍ଧିରେ ମାମିବ ସଂଶୟମ୍ ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନ୍ୟଗାମୀନ ପରମଂ ପୁରୁଷ ଦିବ୍ୟଂ ଜାତି ପାର୍ଥାନ ଚିନ୍ତୟନ୍ କବିଂ ପୁରାଣ ମନୁଷାସିତାରଂ ମନୋରଣୀୟାତ୍ମମାନ ସ୍ମରେତ୍ ଚ ସର୍ବସ୍ୟ ଧାତାରମ ଚିନ୍ତ୍ୟ ରୂପଂ ଆଦିତ୍ୟ ବର୍ଣ୍ଣଂ ତମସଃ ପରତା ଓଂ ନମୋ ପ୍ରାୟଣ କାଳେ ମନସା ଚଳେନ ଭକ୍ତ୍ୟାଯୁକ୍ତ ଯୋଗ ବଳେନ ଚୈବ ଭୋବର ମଧ୍ୟ ପ୍ରାଣମାୟେ ସତଂ କରଂ ପୁରୁଷୋପୈତି ଦିବ୍ୟଂ ଯଦକ୍ଷର ବେଦ ବିଦୋ ବଦନ୍ତି ବିଶନ୍ତି ଯତଯତ୍ତୟବେତ୍ତରାଚନ୍ତ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହଣଂ ପ୍ରବକ୍ଷେ ସର୍ବତାଂ ସଂଗ୍ରହଣଂ ମନୋଭିନିରୁଦ୍ଧ୍ୟତ ଅଧ୍ୟାତ୍ମ ପ୍ରାଣଂ ଆସ୍ତିକ ଜଗଧାରଣଂ ଓମିତେକାକ୍ଷର ବ୍ରହ୍ମ ଜାହରନମାନ ସ୍ମରନ୍ ଜହ ପ୍ରଜାତି ତ୍ୟଜନ୍ ଦେହଂ ସଦାତି ପରମାଙ୍ଗତେ ସତତଂ ଜ୍ୱମଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ ନମସ୍କାର ଆଜ୍ଞା, ଆମକୁ ଏ ଯଜ୍ଞ ବିଷୟରେ କିଛି କହନ୍ତୁ। ଆମର ଏଠାର ଯଜ୍ଞ
ଯଜ୍ଞ ଦୀର୍ଘ ଦିନ ହେଲା ଆରମ୍ଭ ହେଇଛି। ଆଉ ଆମ ଗାଁର ବିଭିନ୍ନ ଜାତିବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗରେ ଏ ଯଜ୍ଞଟି ବହୁତ ଆନନ୍ଦ ଉତ୍ସାହିତରେ ଚାଲିଛି। ଆଉ ଆମର ଗାଁର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ସେ ଲୋକମାନଙ୍କର ଦ୍ୱାରା ହେଉଛି। ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସାହରେ ସବୁ ଚାଲିଛି ଯଜ୍ଞ। ସମସ୍ତଙ୍କର ସାହାଯ୍ୟ ସହଯୋଗ ବହୁତ ଅଛି। ଏମିତି ଚାଲିଛି ଦୀର୍ଘ ଦିନ ହେଲା ଯଜ୍ଞ। ଆପଣଙ୍କ ପୂର୍ବରୁ ମୁଁ ଏ ମନ୍ଦିରର ପୂଜାରୀ ଭାଇନାଙ୍କୁ ମୁଁ ପଚାରୁଥିଲି। ଆଚ୍ଛା, ସେ କହୁଥିଲେ କୁଆଡ଼େ ଇଏ ବହୁତ ଦିନ ଧରି ଏ ଯଜ୍ଞ ଚାଲିଛି। ଏ ଯଜ୍ଞରେ ବି ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ଆଉ ସହାନୁଭୂତି ବି ସବୁ ଅଛି। ଆପଣ ଏ ଯଜ୍ଞ କିଏ ଆରମ୍ଭ କରିଥିଲେ ଆଉ ଏ ଯଜ୍ଞ କେମିତି ହେଉଛି ଦୟାକରି ଆମକୁ କହିବେ କି? ଏ ଯଜ୍ଞ ଆମ ଗାଁ ତରଫ ଆମର ଏଇ ଯୋଉ ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ଠାକୁରାଣୀ ଫାର୍ଷ୍ଟ ଏବେ ଗୋଟିଏ କଇଁଠ ବର୍ଷ ଏଠାରେ ଥିଲା। ସେଇ କଇଁଠ ବର୍ଷ ଗୋଟେ ଠାକୁରାଣୀ ଥିଲେ। ପରବର୍ତ୍ତୀ ସମୟରେ ତାକୁ ଗ୍ରାମର କିଛି ଉଦ୍ୟୋକ୍ତା ଗୋଟେ ଛୋଟ ଖେଳାଣି କରିକି ତା ଭିତରେ ରଖିଥିଲେ। ପରବର୍ତ୍ତୀ ସମୟରେ ଗାଁର ସାହାଯ୍ୟ ସହଯୋଗରେ ଏଇ ମନ୍ଦିର ଛୋଟ ମନ୍ଦିରଟି ନିର୍ମାଣ କରାଯାଇଛି। ଆଉ ସେ ମନ୍ଦିର ନିର୍ମାଣ ସମୟରୁ ହିଁ ଏଇ ଯଜ୍ଞ ଆମର ଚାଲୁ ରହିଛି। ଏଇ ଯଜ୍ଞ ସମସ୍ତ ଗ୍ରାମବାସୀଙ୍କର ଉଦ୍ୟୋଗରେ ଆଉ ଚାଲିଛି। ମୁଁ ଶୁଣୁଥିଲି ଏଇ ଗ୍ରାମ ଏଇ ଠାକୁରାଣୀ ହେଉଛନ୍ତି ଆପଣଙ୍କର ଗ୍ରାମ ଦେବତା। ଆପଣ ଏଇ ଠାକୁରାଣୀଙ୍କର ମହିମା ବିଷୟରେ କିଛି କହିବେ? ଆମ ଠାକୁରାଣୀଙ୍କର ମହିମା ହୋଇଛି ଅନେକ। ଏ ଭିତରେ ଯେଉଁ ଭକ୍ତମାନେ ଯାହା ସେଥିରେ ମନେଛନ୍ତି ତାହା ସେଥିରେ ସେ ପାଇଛନ୍ତି। ଏବଂ ଲୋକମାନଙ୍କର ବହୁତ ଭକ୍ତିଭାବ ଅଛି। ଯେତେବେଳେ ଯାହାଙ୍କର ମନସ୍କାମନା ପୂର୍ଣ୍ଣ କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯଜ୍ଞ କେବେଠୁ ଆରମ୍ଭ ହୁଏ ଆଉ କେବେ ଶେଷ ହୁଏ? ଏଇ ଯଜ୍ଞ ଆମର ପୂର୍ଣ୍ଣ ପର୍ଯ୍ୟନ୍ତ ଚାଲେ। ପୂର୍ଣ୍ଣାହୁତି ହୁଏ। ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଆମର ହୁଏ। ଆମର ଆଗରୁ ଚାରି ରାତି ଡ୍ରାମା ହୁଏ। ଏବେ ଆମର ବିଭିନ୍ନ ଯେଉଁ ରାମାୟଣ ମହାଭାରତ ଉପରେ ଏସବୁ ନାଟକ ଗୋଟିଏ ରାତି ଏବେ ଚାଲୁଛି। ବିଭିନ୍ନ ସାଂସ୍କୃତିକ କାମ ଏଠି ଚାଲୁଛି। ଏ ଯଜ୍ଞ ଆଜ୍ଞା କେତେ ଦିନ ଧରିକି ଏଠି ହୁଏ? ଆମର ଏଠାରେ ହୁଏ 5 ଦିନ ସାତ ଦିନ ଠାରୁ 7 ଦିନ ଧରିକି ଏଠି ଚାଲୁ। ଏ ଯଜ୍ଞ କ'ଣ ଭାଗବତ ସପ୍ତାହ ନାମରେ ଉପବାସ ନା କିଛି ଯଜ୍ଞର କିଛି ମହତ ଉଦ୍ଦେଶ୍ୟ ଅଛି ଆପଣ? ସଂସାର ବିଶ୍ୱ ଶାନ୍ତି ପାଇଁ ଏଇଟା ହୁଏ। ଏଇ ଯଜ୍ଞ ମାଧ୍ୟମରେ ବିଶ୍ୱ କେମିତି ମଙ୍ଗଳ ହେବ ତାହା ଏକ ମୁଖ୍ୟତଃ ବିଷୟ ହେଉଛି ଯଜ୍ଞ। ଧନ୍ୟବାଦ ଆଜ୍ଞା ଆପଣ ଏଇ ସୂଚନା ଆମକୁ ଦେଇଥିବାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଗ୍ରାମବାସୀଙ୍କର ସହଯୋଗ ପାଇଁ ଆମକୁ ଗ୍ରାମବାସୀଙ୍କ ଆହୁରି ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆସନ୍ତୁ ଆପଣ ମାନେ ମିଟୁଆଣୀ ଗ୍ରାମବାସୀ ଆଜ୍ଞା ଏଠି କ'ଣ କରୁଛନ୍ତି? ଆଜ୍ଞା ଏଠି ଆମର ଯେଉଁ ଯଜ୍ଞ ହେଉଛି ମାନେ ଗ୍ରାମ ତରଫରୁ ଗ୍ରାମର କିଛି ଗୋଟେ କମିଟି ଅଛି ଗ୍ରାମର ପରିଚାଳନା ପାଇଁ, ସେଥିପାଇଁ ଆମେ ଗ୍ରାମର ପରିଚାଳନା ଗୋଟେ କମିଟି କରିଛୁ। ଆମ କମିଟିରେ 8 ଜଣ ସଭ୍ୟ ରହିଛୁ। ସେଇ 8 ଜଣ ସଭ୍ୟ ଭିତରୁ ଆମେ ତ ଭିତରୁ ଜଣେ ଅନ୍ୟତମ। ତେଣୁକରି ଗ୍ରାମର ଯଜ୍ଞ ପୂର୍ବରୁ ପ୍ରତ୍ୟେକ ଦିନର ସୁବିଧା ଅସୁବିଧା ଭଲମନ୍ଦ କ'ଣ ଜିନିଷ ନାହିଁ କ'ଣ ଜିନିଷ ଅଛି କେଉଁଟା ଆସିବ ଯଜ୍ଞ ପାଇଁ ଦରକାର କେଉଁଟା ଏଇ ଜିନିଷ ଯୋଗାଯୋଗ କରିକି କହୁଛୁ। ପ୍ରତିଦିନ ସକାଳୁ ସନ୍ଧ୍ୟାବେଳୁ 1-2 ଘଣ୍ଟା ଲେଖା ଆସି ଏଠାରେ ବସି ତା ତତ୍ତ୍ୱାବଧାନ ନେଇ। ଆଚ୍ଛା ଆପଣମାନଙ୍କର ଏ ଯଜ୍ଞ ପ୍ରତି କ'ଣ କ'ଣ ସବୁ ଅବଦାନ ଅଛି? ଆଜ୍ଞା ଏ ଯଜ୍ଞ ପ୍ରତି ତ ଆମମାନଙ୍କର ନୁହଁ ଗ୍ରାମବାସୀଙ୍କର କହିଲେ ଅତ୍ୟୁକ୍ତି ହେବନି। ଆଜ୍ଞା ସମସ୍ତଙ୍କର ସମ୍ପୂର୍ଣ୍ଣ ଅବଦାନ ଅଛି। ଆଜ୍ଞା କିନ୍ତୁ ସମସ୍ତେ ତ ସଠିକ୍ ସମୟରେ ଆସି ଯୋଗଦାନ ଦେଇପାରିବେନି। ଆମେ କମିଟିରେ ଯେତେବେଳେ ଅଛୁ ସମସ୍ତଙ୍କ ତରଫରୁ ଯେଉଁଟା ଯେତେବେଳେ ଆବଶ୍ୟକ ଆସି ଅନୁଷ୍ଠାନ କରୁଛୁ। ଆଜି ଯଜ୍ଞରେ କ'ଣ ରୋଷେଇବାସ ହେବ କିଏ ରୋଷେଇ ଆସିଲେ କି ନାହିଁ କାଠ ଅଭାବ ଅଛି କ'ଣ ଘୃତ ଅଭାବ ଅଛି କ'ଣ ପ୍ରତ୍ୟେକ ଜିନିଷ ଯୋଗାଯୋଗ କରି ଆଣି ଏଠି ଯୋଗାଯୋଗ କରି ପହଞ୍ଚାଇବା ଦାୟିତ୍ୱ ଆମର ଆଉ। ଆଚ୍ଛା ଆପଣ କିଛି କହନ୍ତୁ ଆଜ୍ଞା ଯଜ୍ଞ ବିଷୟରେ, ଆଉ ଏଇ ଯଜ୍ଞକୁ କେମିତି ଆପଣ ଉପଭୋଗ କରିଛନ୍ତି ସେ ବିଷୟରେ କିଛି କହନ୍ତୁ। ଯଜ୍ଞ ତ ଯେଉଁ 7 ଦିନ ବ୍ୟାପି ହେଉଛି ଆଜ୍ଞା ମହାସମାରୋହରେ ପାଳନ କରାଯାଉଛି। ଲୋକମାନେ ବହୁତ ଆନନ୍ଦ ଉତ୍ସାହର ସହିତ ଉଲ୍ଲାସର ସହିତ ପାଳନ କରୁଛନ୍ତି କାହିଁକିନା ଆମ ଗାଁରେ ଗୋଟିଏ ମାତ୍ର ପର୍ବ।
ଆଉ କୌଣସି ପର୍ବ ନାହିଁ କହିଲେ ଚଳେ। ମା ମଙ୍ଗଳା ଆମ ଗ୍ରାମର ଆରାଧ୍ୟା ଦେବୀ ଏହି ମାତ୍ର ପୀଠ, ତେଣୁ ସମସ୍ତଙ୍କର ଏଠାକୁ ସ୍ନେହ ସହଯୋଗ ସବୁ କିଛି ରହିଛି ଏବଂ ଯେତିକି କାର୍ଯ୍ୟକ୍ରମ ହୁଏ ବର୍ଷରେ ଗୋଟିଏ ଥର ସମସ୍ତେ ଏହାକୁ ମନୋହରି ଉପଭୋଗ କରନ୍ତି। ସାତ ଦିନ ସମସ୍ତେ ଆସି କୃଷ୍ଣଙ୍କର ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରିଯାଆନ୍ତି। ଶେଷ ଦିନ ପୂର୍ଣ୍ଣମୀ ପୁଣି ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳନ କରିବେ ଆଉ। ଆଜ୍ଞା ଆଜ୍ଞା, ଆପଣଙ୍କର ଭାଇଚାରା ଆଉ ସାଧୁଭାବ ଦେଖି ମୋତେ ବହୁତ ଖୁସି ଲାଗୁଛି, ଭାଇଚାରା ବିଶେଷ ଭାବେ ଆନନ୍ଦିତ। ଆପଣ ଯେଉଁ ଭାଇଚାରା କହିଲେ, ଆମ ମିଟୁଆଣୀ ଗ୍ରାମ ହେଉଛି ବିଭିନ୍ନ ଜାତି ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଗଠିତ। ଆଜ୍ଞା, ତଥାପି ଏତେ ପରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେମିତି ଆମ ଗାଁରେ ଯେତେ ଝଡ଼ଝଞ୍ଜା ବା ଯେତେ ଅସୁବିଧା ବାଧା ବିଘ୍ନ ଆସିଲେ ବି ମାଆଙ୍କ ଆଶୀର୍ବାଦ ସବୁ କରି ଦୂରୀଭୂତ ହୋଇଯାଉଛି ଏବଂ ସମସ୍ତେ ସବୁ ଜାତିର ଭାଇ ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକି ଏହାକୁ ଆମେ ପାଳନ କରୁଛୁ। ତାହା ଭିତରେ କୌଣସି ମତଭେଦ ନାହିଁ ବା କୌଣସି ନାହିଁ। ଏଇଠି ଆମର ଜଣେ ଶବର ଭାଇ ଆସିକି ବସିଛନ୍ତି, ସେ ସବୁଦିନ ଆସୁଛନ୍ତି ଏଠି କହୁଛନ୍ତି। ହଁ, ଏ ଜଣେ ଶବର ଭାଇ ଆମର ଆମର ସେ ବି ସବୁଦିନ ଆସିକି ଏଠି ବସି ପ୍ରସାଦ ପାଇକିରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି। ବହୁତ ମହାସମାରୋହରେ ପାଳନ କରାଯାଉଛି। ଆଚ୍ଛା ଆଚ୍ଛା ଆଚ୍ଛା, ଏଠି ଭାଗବତ ପାଠ ଚାଲିଛି, ଏ ଭାଗବତ ପାଠ କ'ଣ ସବୁଦିନ ହୁଏ? ନାଇଁ ଆଜ୍ଞା, ଯେଉଁ ସପ୍ତଦିନ ବ୍ୟାପୀ ଆମର ଏଠି ହେଉଛି ଭାଗବତ ନାମ ଯଜ୍ଞ। ଆଜ୍ଞା, ଯଜ୍ଞଟି ଆମର ହେଉଛି ଭାଗବତ ନାମ ଯଜ୍ଞ, ଯେହେତୁ କାର୍ତ୍ତିକ ମାସ ପୂର୍ଣ୍ଣିମା ମାସ ଏବଂ ଶ୍ରେଷ୍ଠ ହେଉଛି ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆଜ୍ଞା, କିଏ କିଛି ନ ପାରିଲେ ବି ଆଗରୁ ଯିଏ ଯାହା କରିଲେ ବି ସାତଦିନ ସମସ୍ତେ ନବମୀ ଠାରୁ ମାନନ୍ତି। ଆଜ୍ଞା, ତେଣୁ ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଯେଉଁ ହେଉଛି ଭାଗବତ ନାମ ଯଜ୍ଞ। ତେଣୁ ଯେଉଁ ସାତ ଜଣ ଆମର ଏଠି ହବିଷ ପାଳନ କରୁଛନ୍ତି, ବ୍ରତ ପାଳନ କରିକି ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରତିଦିନ ଭାଗବତ ପାଠ କରାଯାଉଛି। ଏବଂ କେତେ ଖଣ୍ଡ ଭାଗବତ ଆମର 12 ଖଣ୍ଡ 12 ଖଣ୍ଡ ଭାଗବତ ସାତ ଦିନ ପଢ଼ା ହେଇକି ଶେଷ ହେବେ, ଶେଷ ଦିନ ପୂର୍ଣ୍ଣ ହେଉଛି। ଭାଗବତ ପଢ଼ିବା, ଆପଣ ତ ଭାଗବତ ପଢ଼ୁଛନ୍ତି, କିନ୍ତୁ ଯଜ୍ଞ କେତେବେଳେ ହୁଏ? ଯଜ୍ଞ ପ୍ରତ୍ୟେକ ଦିନ ପ୍ରଥମ ମୁହୂର୍ତ୍ତରେ ଆମର ବ୍ରାହ୍ମଣ ଆସନ୍ତି ଏବଂ ସବୁ ଗାଧୋଇ ପାଧୋଇ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହୋଇଯାଏ। ଯଜ୍ଞ ସକାଳୁ ପ୍ରାତଃକାଳ ଆରମ୍ଭ ହେବ। ଆଜ୍ଞା, ପ୍ରଥମେ ବରୁଣ ପୂଜା ହେବ। ଆଜ୍ଞା, ତାପରେ ସୂର୍ଯ୍ୟ ପୂଜା ହେବ। ଆଜ୍ଞା, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ବହୁତ ବଢ଼ିଆ। 18 ଅଧ୍ୟାୟ ଯଜ୍ଞ ଯେଉଁ ଆମର ଭାଗବତ ଗୀତାରେ ଅଛି, ଆଜ୍ଞା, ପ୍ରତ୍ୟେକ ଗ୍ରାମ ହିସାବ କରି ବାଣ୍ଟିକି 7 ଦିନରେ କେଉଁଦିନ କେତେ ଅଧ୍ୟାୟ କରାଯିବ, ଆଉ ଆମର ଇଏ ଆର୍ଥିକ ପରିସ୍ଥିତିକୁ ମଧ୍ୟ ନେଇକି କେତେ ଆମେ ଘିଅ ପୋଡ଼ି ପାରିବୁ, ତାକୁ ନେଇକି ଆମେ 2 ଅଧ୍ୟାୟ 3 ଅଧ୍ୟାୟ ଏଇଭଳି 18 ଅଧ୍ୟାୟକୁ 7 ଦିନ ଆମେ ଶେଷ କରିବୁ। ଆଉ ଭାଗବତ ପ୍ରତ୍ୟେକ ଦିନ ଚାଲିଛି ବର୍ଷ ଥ୍ରୁ ଆଉଟ୍ ଇୟର୍, ବର୍ଷ ସାରା ଭାଗବତ ପ୍ରତ୍ୟେକ ଅଧ୍ୟାୟ କହିଲେ ପଢ଼ାଯିବ। କିନ୍ତୁ ଏଇ ଯୋଉ ଯଜ୍ଞ ହେଉଛି 7ଟି ସପ୍ତାଙ୍ଗ, ଏଇ ସପ୍ତାଙ୍ଗରେ 12 ସ୍କନ୍ଧ ଭାଗବତକୁ ଭାଗବତ ପରାୟଣ ନାମରେ ନାମିତ କରାଯାଇ ପ୍ରତ୍ୟେକ ଦିନ ଅନ୍ତତଃ 6-7 ଘଣ୍ଟାରେ ଆମେ 72 ଘଣ୍ଟାରେ ତାକୁ ଶେଷ କରୁ। ବହୁତ ବଢ଼ିଆ କଥା। ଆଚ୍ଛା, ଏଠି ଆପଣ ତ ଯଜ୍ଞ କାମ 7 ଦିନ କରନ୍ତି, ପୂର୍ଣ୍ଣାହୁତି ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଆପଣଙ୍କ ଗହଣରେ ରହି ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ଏଇ ଯଜ୍ଞ କାର୍ଯ୍ୟରେ ମୋତେ ଭାଗ ଦେଇଥିବାରୁ ମୁଁ ବିଶେଷ ଭାବେ ଆପଣଙ୍କର ନିକଟରେ ଋଣୀ ଏବଂ କୃତଜ୍ଞ। କିନ୍ତୁ ଆପଣ ଯଜ୍ଞ ପୂର୍ଣ୍ଣାହୁତି ଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି କି? ଆମ ଗାଁର ପ୍ରାୟ 40-45 ବର୍ଷରୁ ଆଜ୍ଞା ଛୋଟରୁ ଆଜି ବଡ଼ ଘର ହେଲାଣି। ଆଜ୍ଞା, ଗ୍ରାମବାସୀଙ୍କର ମିଳନ ଫଳରେ 3-4 ରାତି ଡ୍ରାମା ବି ହୋଇଛି। ଡ୍ରାମା ପରେ ପୁଣି ଗାଁର ସବୁ ସମ୍ବଳତାକୁ ରକ୍ଷା କରି ଡ୍ରାମାରୁ ଆଉ ନାଇଁ ନାଇଁ, ଗାଁରେ ତ ଆଜିକାଲି ତ ସମସ୍ତେ ବାହାରକୁ ଗଲେ ହେରି ବିଦେଶ ଯାତ୍ରା କଲେ ଅର୍ଥ ଲାଗି, ତେଣୁକରି ଲୋକଙ୍କର ଅଭାବ ଲାଗି ଆଉ ସେଇ ସାମାଜିକ ନାଟକ ବେଳକୁ ନ ଯାଇ ଆମେ ପୌରାଣିକ ନାଟକ କିଛି ଗୋଟିଏ ବିଷୟବସ୍ତୁ ବାହାରୁ ଆଣି ସେଇଦିନ କରୁ, ଦିନ ଯାକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଲୋକମାନେ ଉପଲବ୍ଧି କରେ ଯେ ଆମେ ଏଗୁଡ଼ାକ ଅଯଥା ପଇସା ଖର୍ଚ୍ଚ ନ କରି ଆମେ ଗୋଟେ ଏଭଳି କାମ କରିବା ଯେଉଁଟାକି ଆମର ଲୋକମାନଙ୍କର ସମସ୍ତଙ୍କୁ ସୁହାଇବ, ତତ୍ସହିତ ଆମ ଦେଶର ଆମ ପୃଥିବୀର ବି ମଙ୍ଗଳ ହେବ। ତେଣୁ ଯଜ୍ଞ କରିବା ଦ୍ୱାରା ଆଧ୍ୟାତ୍ମ କାର୍ଯ୍ୟ ହେଉଛି, ଆଉ ତା ମଧ୍ୟ ଏଇ ଗୀତ ପଢ଼ିବା ଦ୍ୱାରା ଆମେ ଆମର ସବୁ ବୈଜ୍ଞାନିକ ମାନେ ବି କହୁଛନ୍ତି, ଆଉ ଆମର ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ଗୀତ ପଢ଼ିବା ଦ୍ୱାରା
ଏକରେ ପୌରାଣିକ ମତରେ ଠାକୁର ସନ୍ତୁଷ୍ଟ ହେବେ, ଦୁଇରେ ବିଜ୍ଞାନ ମତରେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେବ। ତେଣୁ ସେଇଆକୁ ନେଇକି ଆମେ ଗୋଟେ ଛୋଟକାଟିଆ କରି ଚାଲିଛୁ ଆଉ। ଆପଣଙ୍କ ନିଷ୍ପତ୍ତିକୁ ଆମେ ସାଧୁବାଦ ଜଣାଉଛୁ, ବହୁତ ଭଲ ନିଷ୍ପତ୍ତି। ହଉ ଆଜ୍ଞା, ଆପଣଙ୍କ ଚ୍ୟାନେଲ ତରଫରୁ ଆମ ଗାଁକୁ ଆସିଲେ ଆପଣ ଆମଠାରୁ ନେଲେ କିଛି ରିପୋର୍ଟ, ସେଥିପାଇଁ ଆମ ଗ୍ରାମବାସୀ ଆମେ ଆମ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଜ୍ଞା, ମୋର ଆଜି ଅହୋଭାଗ୍ୟ, ମୁଁ ଆପଣମାନଙ୍କ ଗ୍ରହଣ ଗହଣରେ ରହି ଆଉ ଏତେ ସ୍ନେହ ଶ୍ରଦ୍ଧା ପାଇଲି, ଆପଣମାନଙ୍କର ପାଖରୁ କିଛି ବିବରଣୀ ଏବଂ ତଥ୍ୟ ପାଇଲି। ଏହା ଏହା ସହିତ ମିଟୁଆଣୀ ଗ୍ରାମବାସୀ ବୃନ୍ଦ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ଭାଇଚାରା ଆଉ ସାଧୁବାଦ ଆଉ ଉଦାର ନିଷ୍ପତ୍ତି ବିଷୟରେ ବି ଅବଗତ ହେଲି। ଆପଣମାନଙ୍କୁ ମୋର ଚିର କୃତଜ୍ଞ ନମସ୍କାର ଆଜ୍ଞା, ଧନ୍ୟବାଦ।